प्रभु जगन्नाथ। बाबाजी घरे नहांती ना को? बाबू बाबू ये अरे हम तते काली मना करथिले कि आसीबुनो बोली पुणी जाने जा आपको सो देखा बिरबनी हमको को दिन देले अरे कोही पर जा ओघा किए बाबू मु जगुआ साहू मधुपुर रु आसी। अरे कौन है जो ओघा 2 दिन है चुली चढ़ी बाबू। चाउल उठे दियो बाबू, चाउल उठे दियो। बेचारा पुओटा मोर किछि खाइने बाबू किछि खाइने। अरे तो मोबाइल को मुंडो ना अरे काली परा मना कर तो आसीबा पई तू मोर आज दे आछो। अरे चाउल कोने थी मागोरा मिलुची जा जा तू बाबू पापा पापा बापा कहीं देखा जाना मु बाहर जाके देखे। बापा मु खाइबी कौन?
ସେଠିକି ଜଣେ ଦେଖାଯାଉଛନ୍ତି। ବାପା ନୁହନ୍ତି ତ, ଠିକ୍ ସେ ଦେଖା ବି ଯାଉନାହାନ୍ତି। ମୁଁ ପାଖକୁ ଯାଇକି ଦେଖେ। ବାପା, ବାପା। ବାପା ତୋର କ'ଣ ହେଇଛି? ନାଇଁ ରେ ବାପା, ବାଟରେ ଟିକେ ଯାଉଥିଲି, ମୁଣ୍ଡ ଟିକେ ବୁଲେଇଦେଲା। ଏଇ ଗଛ ମୂଳେ ଟିକେ ବିଶ୍ରାମ ନେଇଗଲି। ହଉ ବାପା ଉଠ, ଘରକୁ ଯିବା। ପୁଅଟା ଏବେ ଖାଇବାକୁ ମାଗିଲେ ମୁଁ ତାକୁ କି ଉତ୍ତର ଦେବି? କି ଉତ୍ତର ଦେବି? କି ଉତ୍ତର ଦେବି? ବାପା, କ'ଣ ହେଇଛି ତମର? ତମ ଆଖିରେ ଲୁହ? ତୁମ ମନର ଅସହ୍ୟ ଯନ୍ତ୍ରଣା ତୁମ ମନକୁ ଆନ୍ଦୋଳିତ କରୁଛି। ସତ କୁହ ବାପା, କ'ଣ ହେଇଛି ବାପା? ସତ କୁହ। କିଛି ହେଇନି, ମୋର କିଛି ହେଇନି ରେ ଧନ, ମୋର କିଛି ହେଇନି। ତୁମେ ମିଛ କହୁଛ ବାପା? ତୁମ ପୁଅ ହେଲେ ମିଛ କହୁଛ? ମୋତେ ଏତେ ପାଠ ପଢ଼େଇ ମୁଁ ଆଜି ରୋଜଗାର କରୁନି ବୋଲି ତୁମେ ମୋ ଉପରେ ରାଗିଛ ନା ବାପା? ଆରେ କ'ଣ କହିଲୁ ରାମୁ, ତୋତେ ପିଲାଟି ଦିନରୁ ବଡ଼ କଲି, ତୁ କହିଲୁ କୋଉ ବାପ ତା ପୁଅକୁ ଯେତେ ବଡ଼ କଲେ ବି ସୁଦ୍ଧା ସେ କେବେ ତାକୁ ବଡ଼ ବୋଲି ଭାବିଛି? ଆଉ ତାହେଲେ କ'ଣ ପାଇଁ ତମ ଆଖିରେ ରୁହ? ସତ କୁହ ବାପା, ସତ କୁହ। ତମକୁ ତମ ରାମୁର ରାଣ हे रामू, तू ये कौन कलु रे धन? अरे तू कौन कलु? तेरे सुन, तो भोकिला पेट को गंडे मु दाना दे पारुनी। साहुकार घर को 2 दिन है जाऊँगी, अरे खाली बेग दे ऐसे ही कष्ट
ଛାତି ଭିତରଟା ଫାଟି ଯାଉଛି ରେ, ଛାତି ଭିତରଟା ଫାଟି ଯାଉଛି। ବାପା ତୁମେ ସେଇଥିପାଇଁ ମନ ଦୁଃଖ କରୁଛ? ସାଇକର ଚାଉଳ ନ ଦେଉ? ମୋ ବୋଉ ସାଇତି ରଖିଥିବା ସେ ମୁଠି ଚାଉଳ ଏବେ ବି ସେ ହାଣ୍ଡିରେ ସେମିତି ଅପେକ୍ଷା କରୁଛି। ତୁ ଠିକ୍ କଥା କହିଛୁ। এই ସାବିତ୍ରୀ, ତମେ ସଜାଡ଼ି ରଖିଥିବା ସୁନାର ସଂସାରକୁ ମୁଁ ଉଜାଡ଼ି ଦେଇଛି। ତମେ ସାଇତି ରଖିଥିବା ସେ ସୁନାର ଫରୁଆକୁ ମୁଁ ହଜେଇ ଦେଇଛି। ତମେ ମୋତେ ଅଭିଶାପ ଦିଅ ସାବିତ୍ରୀ, ତମେ ମୋତେ ଅଭିଶାପ ଦିଅ। ମୋତେ ତୁମକୁ ଅଭିଶାପ ଦିଅ, ହେଲେ ତମେ ଶ୍ରଦ୍ଧାର ପୁଅକୁ ସେ ସ୍ୱର୍ଗରେ ଥାଇକି ଆଶୀର୍ବାଦ କର ସାବିତ୍ରୀ, ଆଶୀର୍ବାଦ କର, ତମେ ଆଶୀର୍ବାଦ କର। ବାପା ଖାଇବା ବଢ଼ା ହେଲାଣି, ଆସ ଖାଇବା। ତା ମା ସାଇତି ରଖିଥିବା ମୁଠି ଚାଉଳରେ ଆଜି ମୋ ସଂସାର ଚଳିଗଲା। କିନ୍ତୁ ଗୋଟେ କଥା, ହେ ସରକାର, ତମକୁ କୋଟି ନମସ୍କାର। ଗୋଟେ କଥା ମନେ ରଖ ସରକାର, ଯେତେବେଳେ ଦେଶକୁ ଦୁର୍ବିପାକ ଆସୁଛି, ଦୁର୍ଭିକ୍ଷ ଆସୁଛି, ସେତେବେଳେ ଗଣମାଧ୍ୟମର ଶିରମଣ୍ଡନ କରୁଥିବା ରାଶି ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ କଥା ଅନ୍ତତଃ ପକ୍ଷେ ଆପଣ ତଦାରଖ କରିବା ଦରକାର। ଗରିବମାନଙ୍କ ଦୁଃଖ ଲାଘବ କରୁଛି ନା ପୁଞ୍ଜିପତିମାନଙ୍କ ପେଟ ଭରୁଛି, ଏ କଥା ଯଦି ଧ୍ୟାନ ନ ଦିଆଯାଏ, ସ୍ୱାଧୀନତାର 73 ବର୍ଷ ପରେ ବି ମୁଣ୍ଡ ଗୁଞ୍ଜିବାକୁ ମୋରି ଭଳି ଅନେକ ଲୋକ ଜାଗା ପାଉନାହାନ୍ତି। ଆଉ ମୋ ପୁଅ ଭଳି ଅନେକ ଶିକ୍ଷିତ ବେକାର ପିଲା ଚାକିରି ଖଣ୍ଡେ ବି ପାଉନାହାନ୍ତି। କେବଳ ଗୋଟିଏ ଭରସା ହେଉଛି ତା ମା ସାଇତି ରଖିଥିବା ମୁଠି ଚାଉଳ। ଏ ମୁଠି ଚାଉଳ ମୋ ପାଇଁ କେତେ ଭରସା ହେଲା। ତେଣୁ ଆପଣମାନେ ମଧ୍ୟ ମୁଠି ଚାଉଳ ଭଳି ସାଇତି ରଖନ୍ତୁ। ମନେକର କି ଭିଜୁଆଲକୁ ଆପଣମାନେ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଇତ୍ୟାଦି ଇତ୍ୟାଦି ଯାହା ଅଛି ଚ୍ୟାନେଲରେ ସବୁ କରିଦିଅନ୍ତୁ। ସମସ୍ତେ କରିବେ, ନିଶ୍ଚିତ କରିବେ। ଆପଣ ମାନେ ଅପେକ୍ଷାରେ।